Hello students, welcome to our YouTube channel Samir Study Point. ଆଜି ଆମେ ଜାଣିବା ଏକ ବହୁତ ସୁନ୍ଦର ଓଡ଼ିଆ ରଚନା, ଯାହାର ନାମ ହେଲା ଅଲିମ୍ପିକ୍ କ୍ରୀଡ଼ା। ତ ଏହି ଅଲିମ୍ପିକ୍ କ୍ରୀଡ଼ା ରଚନା ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ନିବେଦନ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ ଏବଂ ସେୟାରଟେ କରନ୍ତୁ, ଯାହାଫଳରେ କି ଯେତେବେଳେ ବି ଓଡ଼ିଆ ରଚନା ଅପଲୋଡ଼ କରିବି ବା ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଓଡ଼ିଆ ରଚନା ଅଲିମ୍ପିକ୍ କ୍ରୀଡ଼ା। ତ ପ୍ରଥମେ ଦେଖିବା ଆମେ ଉପକ୍ରମ। ତ ଉପକ୍ରମରେ ଦେଖିବା, ସାମ୍ପ୍ରତିକ ଯୁଗରେ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ର ପରସ୍ପର ନିକଟବର୍ତ୍ତୀ ହେବାର ସୁଯୋଗ ଲାଭ କରୁଛନ୍ତି କ୍ରୀଡ଼ା ମାଧ୍ୟମରେ। ତା ଫଳରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ଆଦାନ ପ୍ରଦାନ ସହ ମୈତ୍ରୀଭାବ ସ୍ଥାପିତ ହେବା ସମ୍ଭବପର ହୋଇପାରିଛି। ସାମ୍ପ୍ରତିକ ବିଶ୍ୱର ଯୁଦ୍ଧ ଆଶଙ୍କା, ଅହେତୁକ ସଂଘର୍ଷାଧୀନର ବିନାଶ ପାଇଁ କ୍ରୀଡ଼ାର ଆୟୋଜନ ଆଜି ଏକାନ୍ତ ଭାବେ ଜରୁରୀ ହୋଇ ପଡ଼ୁଛି। ସାମ୍ପ୍ରତିକ ଯୁଗରେ ବିଶ୍ୱର ମୈତ୍ରୀଭାବ ନିର୍ଭର କରୁଛି ବିଭିନ୍ନ ଦେଶର ପାରସ୍ପରିକ ସହଯୋଗ ମାଧ୍ୟମରେ। ବିଶେଷ କରି ଅଲିମ୍ପିକ୍ କ୍ରୀଡ଼ାର ମାଧ୍ୟମରେ ବିଶ୍ୱମୈତ୍ରୀ ଭାବେ ଜାଗ୍ରତ ହେବା ସଙ୍ଗେ ସଙ୍ଗେ ଦେଶର ପ୍ରଗତି କ୍ଷେତ୍ରରେ ବିଶେଷ ସହାୟକ ହେଉଛି। ଏହା ଥିଲା ପିଲେ ଅଲିମ୍ପିକ୍ କ୍ରୀଡ଼ାର ଉପକ୍ରମ। ତାପରେ ଦେଖିବା ଅଲିମ୍ପିକ୍ର ଐତିହ୍ୟ। ଏଥିରେ ଲେଖିବା, ଅଲିମ୍ପିକ୍ର ଇତିହାସ ଖୁବ୍ ପ୍ରାଚୀନ। ଏହାର ଆରମ୍ଭ ହୁଏ ଗ୍ରୀକ୍ ଦେଶରୁ। ଗ୍ରୀକ୍ ଦେଶରେ ଏକ ଖ୍ୟାତିସମ୍ପନ୍ନ ପର୍ବତ ରହିଛି, ଯାହାର ନାମ ଅଲିମ୍ପିକ୍। ଏହି ପାହାଡ଼ରେ ଅଲିମ୍ପିଆ ନାମକ ଦେବୀଙ୍କ ଅଧିଷ୍ଠାନ ରହିଛି। ଏହି ଅଲିମ୍ପିଆ ଦେବୀଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଗ୍ରୀକ୍ ଜନସାଧାରଣଙ୍କର ରହିଛି। ଦେବୀଙ୍କ ନିକଟରେ ଆତ୍ମସମର୍ପଣ କରି ଗ୍ରୀକବାସୀ ପ୍ରତ୍ୟେକ କାର୍ଯ୍ୟରେ କୃତକାର୍ଯ୍ୟ ହୁଅନ୍ତି ବୋଲି ପ୍ରବାଦ ରହିଛି। ଏକଦା ଏହି ଧର୍ମାନୁଷ୍ଠାନରୁ ଆଜି ଅଲିମ୍ପିକ୍ କ୍ରୀଡ଼ାର ପ୍ରକାଶ ହୋଇଥିଲା ବୋଲି କୁହାଯାଏ। ଏଣୁ ଏହି ଅଲିମ୍ପିକ୍ର ଜନ୍ମ ଗ୍ରୀକ୍ ଦେଶରେ ଖ୍ରୀଷ୍ଟପୂର୍ବ 776ରେ। ଶିଥିଲି ଗତିରେ ତଥା ନାନାଦି ଅସୁବିଧା ମାଧ୍ୟମରେ ଅଲିମ୍ପିକ୍ ତା'ର ଅସ୍ତିତ୍ୱ ଦୀର୍ଘଦିନ ଧରି ବଜାୟ ରଖିବା ପରେ 1892 ମସିହାରେ ବିଶ୍ୱ ଅଲିମ୍ପିକ୍ ସଂସ୍ଥାର ପୁନଃ ଉତ୍ଥାପନ ପାଇଁ ବାରନ୍ ପିୟରେଡ଼ କୁବର୍ଟିନ୍ ପ୍ରଥମେ ଉଦ୍ୟମ ଚଳାଇଥିଲେ। ଏହି କ୍ରୀଡ଼ାର ଆୟୋଜନ ନିମନ୍ତେ ବିଭିନ୍ନ ଦେଶର ପ୍ରତିନିଧିମାନଙ୍କୁ ନେଇ ଗୋଟିଏ ସମ୍ମିଳନୀ କରାଯାଇଥିଲା। ଏହା ଫଳରେ 1895 ମସିହାରେ ଏଥେନ୍ସଠାରେ କୁବର୍ଟିନଙ୍କ ଆନ୍ତରିକ ଉଦ୍ୟମ ଫଳରେ ବିଶ୍ୱ ଅଲିମ୍ପିକ୍ କ୍ରୀଡ଼ା ପ୍ରତିଯୋଗିତାର ପୁନଃ ଆୟମାରମ୍ଭ ହୋଇଥିଲା। ସେହିଦିନଠାରୁ ଅଦ୍ୟାବଧି ପ୍ରତି 4 ବର୍ଷରେ ଥରେ ଲେଖାଏଁ ଅଲିମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହେଉଛି। ଏହାପରେ ଲେଖିବା ଅଲିମ୍ପିକ୍ କ୍ରୀଡ଼ାର ନିୟମ ଓ ଆୟୋଜନର ପଦ୍ଧତି। ଏଥିରେ ଆମେ ଜାଣିବା, ବିଶ୍ୱର ବିଭିନ୍ନ ଦେଶରେ 1896 ମସିହାଠାରୁ ଅଦ୍ୟାବଧି ପ୍ରତ୍ୟେକ 4 ବର୍ଷରେ ଥରେ ଲେଖାଏଁ ଅଲିମ୍ପିକ୍ କ୍ରୀଡ଼ାର ଆୟୋଜନ ହେଉଛି। ଏପରିକି 1896ରେ ଏଥେନ୍ସରେ, 1900 ମସିହାରେ ପ୍ୟାରିସରେ, 1904 ମସିହାରେ ସେଣ୍ଟ ଲୁଇସରେ, 1908ରେ ଇଂଲଣ୍ଡରେ, 1912ରେ ଷ୍ଟକହୋମଠାରେ ଏହି ବିଶ୍ୱ ଅଲିମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ମାତ୍ର ବିଶ୍ୱଯୁଦ୍ଧର ଆଶଙ୍କାରେ 1916 ମସିହାରେ ବର୍ଲିନଠାରେ ଅନୁଷ୍ଠିତ ହେବାକୁ ଥିବା ଅଲିମ୍ପିକ୍ କ୍ରୀଡ଼ା ବାତିଲ ହୋଇଥିଲା। ପୁନଶ୍ଚ 1920ରେ ବେଲଜିୟମଠାରେ, 1924ରେ ପ୍ୟାରିସଠାରେ, 1928ରେ ଆମଷ୍ଟରଡାମଠାରେ, 1932ରେ ଲସ୍ ଏଞ୍ଜେଲସଠାରେ ଓ 1936ରେ ବର୍ଲିନଠାରେ ଅଲିମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହୋଇଥିଲା। ସେହିପରି ଦ୍ୱିତୀୟ ବିଶ୍ୱଯୁଦ୍ଧ ପାଇଁ 1940 ଓ 1944ରେ ହେବାକୁ ଥିବା ଅଲିମ୍ପିକ୍ କ୍ରୀଡ଼ାକୁ ବାତିଲ କରାଯାଇଥିଲା। ଏହାପରେ 1948 ମସିହାରେ ଲଣ୍ଡନଠାରେ, 1952 ମସିହାରେ ହେଲସିଙ୍କିଠାରେ, 1956 ମସିହାରେ ମେଲବର୍ଣ୍ଣଠାରେ, 1960 ମସିହାରେ ରୋମଠାରେ, 1964 ମସିହାରେ ଟୋକିଓଠାରେ, 1968 ମସିହାରେ ମେକ୍ସିକୋଠାରେ, 1972 ମସିହାରେ ମୁନିକଠାରେ, 1976ରେ ନ୍ୟୁଜିଲାଣ୍ଡଠାରେ, 1982ରେ ମସ୍କୋଠାରେ ଓ 1984 ମସିହାରେ ଲସ୍ ଏଞ୍ଜେଲସଠାରେ ବିଶ୍ୱ ଅଲିମ୍ପିକ୍ କ୍ରୀଡ଼ୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଥିଲା। 1996 ମସିହାରେ ଏହି ବିଶ୍ୱ ଅଲିମ୍ପିକ୍ରେ 10ଟି ଖେଳ ସ୍ଥାନ ପାଇଥିବା ସ୍ଥଳେ ଏଥିରେ 13ଟି ଦେଶ ଓ 185 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ସେହିଦିନଠାରୁ ପ୍ରତି 4 ବର୍ଷ ବ୍ୟବଧାନରେ ଅଦ୍ୟାବଧି ବିଶ୍ୱ ଅଲିମ୍ପିକ୍ କ୍ରୀଡ଼ା ସୁଚାରୁ ରୂପେ ପାଳନ ହୋଇଆସୁଛି। ଏପରିକି 1980 ମସିହାରେ ଆୟୋଜିତ ବିଶ୍ୱ ଅଲିମ୍ପିକରେ ପ୍ରାୟ 10,000 ପ୍ରତିଯୋଗୀ ଅଂଶଗ୍ରହଣ କରି ଏଥିରେ ବିଶ୍ୱର ପ୍ରାୟ ଅଧିକାଂଶ ସଭ୍ୟ ରାଷ୍ଟ୍ର ଭାଗ ନେଇଥିଲେ। 1884 ମସିହାରେ ଅନୁଷ୍ଠିତ ବିଶ୍ୱ ଅଲିମ୍ପିକ କ୍ରୀଡ଼ାସବରେ ଧନୁଚାଳନା, ଆଥଲେଟିକ୍, ବାସ୍କେଟବଲ୍, ମୁଷ୍ଟିଯୁଦ୍ଧ, ନୌଚାଳନା, ସାଇକେଲ ଚାଳନା, ଅଶ୍ୱାରୋହଣ, ଖଣ୍ଡାଯୁଦ୍ଧ, ଫୁଟବଲ, ଜିମ୍ନାଷ୍ଟିକ୍, ଡ୍ରାଇଭିଂ, ସନ୍ତରଣ, ଭଲିବଲ, ଭାରୋତ୍ତୋଳନ, କୁସ୍ତି, ପାଲାଟଣା, ନୌଚାଳନା ଆଦି କେତେକ ନୂତନ ଖେଳର ପ୍ରତିଯୋଗିତାମାନେ ଅନୁଷ୍ଠିତ ହୋଇଥିଲା। 1884 ମସିହାରେ ଆୟୋଜିତ ବିଶ୍ୱ ଅଲିମ୍ପିକ କ୍ରୀଡ଼ାରେ 22ଟି ସ୍ୱର୍ଣ୍ଣ ପଦକ ହୋଇଥିଲା। ସେହିଦିନଠାରୁ ଅଦ୍ୟାବଧି ପ୍ରତି 4 ବର୍ଷ ଅନ୍ତରରେ ଅଲିମ୍ପିକ କ୍ରୀଡ଼ା ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଆସୁଛି। ଏହାପରେ ଲେଖିବା ଅଲିମ୍ପିକ ମଶାଲର ମହତ୍ତ୍ୱ। ଅଲିମ୍ପିକ କ୍ରୀଡ଼ାର ଆରମ୍ଭ କାଳରେ ଏହି ମଶାଲ ଦୌଡ଼ ପ୍ରତିଯୋଗୀମାନଙ୍କ ଗହଣରେ ଆସି କ୍ରୀଡ଼ା ପଡ଼ିଆରେ ପହଞ୍ଚିବା ପରେ ଆନୁଷ୍ଠାନିକ ଭାବେ କ୍ରୀଡ଼ା କାର୍ଯ୍ୟ ଆରମ୍ଭ ହୁଏ। ଏହି ମଶାଲକୁ କୁହାଯାଏ ଅଲିମ୍ପିକ ମଶାଲ। ଅଲିମ୍ପିକ କ୍ରୀଡ଼ା ଚାଲିଥିବା ପର୍ଯ୍ୟନ୍ତ ଏହି ମଶାଲକୁ ଜଲାଇ ରଖିବା ନିମନ୍ତେ ଉଦ୍ୟୋକ୍ତାମାନେ ପ୍ରଯତ୍ନ କରିଥାନ୍ତି। ଯେଉଁ ବର୍ଷ ଅଲିମ୍ପିକ ଯେଉଁ ଦେଶରେ ଅନୁଷ୍ଠିତ ହୁଏ, ସେ ଦେଶକୁ ଏକ ବିଶେଷ ଭାବେ ପ୍ରସ୍ତୁତି ହେବାକୁ ପଡ଼ିଥାଏ। ଏହି କ୍ରୀଡ଼ା ଦ୍ୱାରା ବିଭିନ୍ନ ଦେଶର କ୍ରୀଡ଼ାବିତ୍ମାନଙ୍କ ମଧ୍ୟରେ ସଦ୍ଭାବ ଜାରି ହେବା ସଙ୍ଗେ ସଙ୍ଗେ ସେମାନଙ୍କ ମଧ୍ୟରେ ଭାବ ବିନିମୟ ଘଟିଥାଏ। ଏହାଦ୍ୱାରା ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପିତ ହୋଇଥାଏ। ପରବର୍ତ୍ତୀ ସୋପାନ ଲେଖିବା ଅଲିମ୍ପିକ ପରିଚାଳନା ବୋର୍ଡ଼। ତ ଅଲିମ୍ପିକ ପରିଚାଳନା ବୋର୍ଡ଼ରେ ଲେଖିବା ଅଲିମ୍ପିକ କ୍ରୀଡ଼ାକୁ ଶୃଙ୍ଖଳିତ କରିବା ତଥା ନୀତି ନିୟମ ପ୍ରଣୟନମାନ ବନ୍ଦୋବସ୍ତ କରିବାର ଗୁରୁଦାୟିତ୍ୱ ନ୍ୟସ୍ତ ଥାଏ ଅଲିମ୍ପିକ ଆସୋସିଏସନ୍ ଉପରେ। ଏହି ଆସୋସିଏସନରେ ଜଣେ ସଭାପତି, 2 ଜଣ ଉପସଭାପତି, ଜଣେ ସମ୍ପାଦକ ଓ 7 ଜଣ ସହ ସମ୍ପାଦକ ଥାନ୍ତି। ବିଶେଷତଃ ପ୍ରତ୍ୟେକ ମହାଦେଶରୁ ଜଣେ ଲେଖାଏଁ ସମ୍ପାଦକ ରହିବାର ନିୟମ ରହିଛି। ପୁନଃ ଏହାର ସଭ୍ୟମଣ୍ଡଳୀରେ ବିଶ୍ୱର ପ୍ରତ୍ୟେକ ରାଷ୍ଟ୍ରରୁ ଜଣେ ଲେଖାଏଁ ସଭ୍ୟ ମଧ୍ୟ ରହିବାର ବିଧି ରହିଛି। ଏହା ଏକ ଆନ୍ତର୍ଜାତୀୟ କ୍ରୀଡ଼ା ସଂଗଠନ ଭାବେ ସର୍ବଜନ ବିଦିତ। ଏପରିକି ଆନ୍ତର୍ଜାତିକ ସ୍ତରରେ ହେଉଥିବା କ୍ରୀଡ଼ାସମୂହ ଅଲିମ୍ପିକ ଆସୋସିଏସନ୍ ମାଧ୍ୟମ ଦେଇ ଅନୁଷ୍ଠିତ ହେବାର ନିୟମ ରହିଛି। କ୍ରୀଡ଼ା ପ୍ରତିଯୋଗିତାର ନିୟମକାନୁନ ପ୍ରଣୟନ ଓ ପ୍ରତିଯୋଗିତାର ସକଳ କାର୍ଯ୍ୟକ୍ରମ ଏହି ସଂସ୍ଥା ନିର୍ଦ୍ଧାରିତ କରିଥାଏ। ଏହି ପରିଚାଳନା ବୋର୍ଡ଼ର ନିର୍ଦ୍ଦେଶକ୍ରମେ କ୍ରୀଡ଼ା ପ୍ରତିଯୋଗିତା ସୁଚାରୁ ରୂପେ ପରିଚାଳନା ହୋଇଥାଏ। ପରବର୍ତ୍ତୀ ସୋପାନ ଲେଖିବା କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ପ୍ରଦତ୍ତ ପଦକ। ଏଥିରେ ଲେଖିବା ସାଧାରଣତଃ ପ୍ରଥମ ଖେଳର ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ପ୍ରଥମ ପୁରସ୍କାର ସ୍ୱରୂପ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଥାଏ। ସେହିପରି ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବ୍ୟକ୍ତି ରୌପ୍ୟ ପଦକ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ବ୍ରୋଞ୍ଜ ପଦକ ପ୍ରାପ୍ତ ହୋଇଥାଏ। ପୁରୁଷ ଓ ମହିଳାମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପଦକ ପୃଥକ ପୃଥକ ଭାବେ ଗ୍ରହଣ କରିଥାନ୍ତି। ଏହାପରେ ଲେଖିବା ଉଦ୍ଦେଶ୍ୟ। ଉଦ୍ଦେଶ୍ୟରେ ଲେଖିବା ପ୍ରତିଯୋଗିତା ମାଧ୍ୟମରେ କ୍ରୀଡ଼ାର ଉନ୍ନତି ସାଧନ କରିବା ବିଶ୍ୱ ଅଲିମ୍ପିକ କ୍ରୀଡ଼ାର ଲକ୍ଷ୍ୟ। ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପୂର୍ବକ ପୃଥିବୀରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଅନ୍ୟ ଏକ ପ୍ରଧାନ ଉଦ୍ଦେଶ୍ୟ। ପ୍ରତିଯୋଗୀମାନଙ୍କ ମଧ୍ୟରେ ସହଯୋଗୀ ମନୋଭାବର ଭଦ୍ରେକ କରିବା ପାଇଁ ଏହା ଉଦ୍ୟମ କରେ। ଖେଳାଳି, ଦେଖଣାହାରୀ, କ୍ରୀଡ଼ାପ୍ରେମୀ ବ୍ୟକ୍ତି ତଥା ପୃଥିବୀବାସୀଙ୍କର ଶୃଙ୍ଖଳା ଜ୍ଞାନ ବୃଦ୍ଧି କରାଏ। ଏ ସଂସ୍ଥାର ଏକ ମହତ୍ତର ଉଦ୍ଦେଶ୍ୟ ବିଶ୍ୱ ଭ୍ରାତୃତ୍ୱର ମହାମନ୍ତ୍ର ପ୍ରଚାର କରିବା ସଫଳ ହେଲେ ଏ ଅନୁଷ୍ଠାନ ବିଶେଷ ଲୋକପ୍ରିୟତା ଅର୍ଜନ କରିପାରିବ ବୋଲି ଆଶା। ପୃଥିବୀର ବିଭିନ୍ନ ରାଷ୍ଟ୍ର ବେଲେ ବେଲେ ସହଯୋଗ ନ କରିବାରୁ ଏ କ୍ରୀଡ଼ା ପ୍ରତିଯୋଗିତାର ମୌଳିକ ଲକ୍ଷ୍ୟ ହାସଲ ହୋଇପାରୁନାହିଁ। ସଂକୀର୍ଣ୍ଣ ରାଜନୀତି ଚିନ୍ତାଧାରା ବେଲେ ବେଲେ ମାନବ ସମାଜ ମଧ୍ୟରେ ତିକ୍ତତା ସୃଷ୍ଟି କରୁଛି। ଅପରପକ୍ଷେ କେତେକ ଦେଶ ଅଲିମ୍ପିକ ବର୍ଜନ କରିବା ଦ୍ୱାରା ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠିତ ହୋଇପାରୁନାହିଁ। ପୁନଶ୍ଚ ସମାନ୍ତରାଳ କ୍ରୀଡ଼ା ଅନୁଷ୍ଠାନ ଦ୍ୱାରା ଅଲିମ୍ପିକ ଓ ମାନବ ସମାଜରେ କି କ୍ଷତି ସାଧିତ ହେବ ତାହା କ୍ରୀଡ଼ାପ୍ରେମୀ ଚିନ୍ତା କରିବା କଥା। ଏପରିକି ପୃଥିବୀର କେତେକ ଦେଶ ମାଧ୍ୟମରେ ଥିବା ବିବାଦକୁ କେନ୍ଦ୍ର କରି ଏ କ୍ରୀଡ଼ା ବିଭିନ୍ନ ରାଷ୍ଟ୍ରରେ ନ କରି ତା'ର ଜନ୍ମସ୍ଥାନ ଗ୍ରୀସରେ ସ୍ଥାୟୀ ଭାବରେ କରିବା ପାଇଁ ମତ ପ୍ରକାଶ ପାଉଛି, କିନ୍ତୁ ତାହା ଠିକ୍ ନୁହେଁ। ବିଶ୍ୱ ଅଲିମ୍ପିକ୍ ଏକ ବ୍ୟୟବହୁଳ କ୍ରୀଡ଼ା। ବ୍ୟୟ ହ୍ରାସ କରିବା ପାଇଁ ଯଥାସାଧ୍ୟ ଉଦ୍ୟମ ହେବା ବାଞ୍ଛନୀୟ। ଏ ସମ୍ବନ୍ଧରେ ବାରେନ୍ ପିଏରେଡ଼ କୁବର୍ଟିନ୍ ମତ ଦେଇଛନ୍ତି ଯେ କ୍ରୀଡ଼ା କମ୍ ବ୍ୟୟ ସାପେକ୍ଷ ହେବା ଉଚିତ। ତାପରେ ଲେଖିବା ଉପସଂହାର, ଆଉ ଉପସଂହାର ଲେଖିବା କ୍ରୀଡ଼ାର ଉନ୍ନତି, ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ସୁସମ୍ପର୍କ, ମୈତ୍ରୀ ଓ ପ୍ରତିର ସମୃଦ୍ଧି ପାଇଁ ଅଲିମ୍ପିକ୍ କ୍ରୀଡ଼ାର ଆବଶ୍ୟକତା ରହିଛି। ବିଭିନ୍ନ ପ୍ରକାର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରାଇ ବ୍ୟକ୍ତିକୁ ଆନନ୍ଦ ଦେବା ଏହି କ୍ରୀଡ଼ାର ପ୍ରମୁଖ ଲକ୍ଷ୍ୟ। ଏଣୁ ବିଶ୍ୱବିଦିତ ବିଶ୍ୱ ଅଲିମ୍ପିକ୍ରେ ଯୋଗଦାନ ପୂର୍ବକ ଅନୁଷ୍ଠାନକୁ ଉତ୍ସାହିତ କରି ଏହାର ସଫଳ କାମନା କରିବା ସମସ୍ତଙ୍କର ଧ୍ୟେୟ ହେବା ଉଚିତ। ଖେଳାଳିର ମନୋଭାବ ନେଇ ପ୍ରତିଯୋଗୀମାନେ ଏଥିରେ ଅଂଶଗ୍ରହଣ କରିବା ଉଚିତ। ଏହାଦ୍ୱାରା ବିଶ୍ୱ ଭ୍ରାତୃତ୍ୱ ଓ ବିଶ୍ୱ ଶାନ୍ତି ପ୍ରତିଷ୍ଠା ହେବା ସହଜ ହୋଇପାରିବ ବୋଲି ଆଶା। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଓଡ଼ିଆ ରଚନା ଅଲିମ୍ପିକ୍ କ୍ରୀଡ଼ା। ତ ଏହି ଅଲିମ୍ପିକ୍ କ୍ରୀଡ଼ାରୁ ଆମେ ଯଦି କିଛି ଶିଖିପାରିଲେ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖାହେବ ପୁଣି ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Thank you, Jay Jagannath.